ପଦା ଜମିରେ ଆଳୁ ଚାଷ। ଜୁହାର ଭାଇନା। ହଁ ଜୁହାର। ମାନେ ମୋତେ ତ ଜାଣିଛନ୍ତି, ମୁଁ ନିରଞ୍ଜନ ପ୍ରଗତିରୁ ଆସିଥିଲି। ହଁ, ଆଉ ତୁମ ବିଷୟରେ ଟିକେ ପରିଚୟ ଟିକେ ଦିଅ। ମୋ ନାଁ ହେଉଛି ପ୍ରହ୍ଲାଦ ବାଇକ, ଗାଁ ମହାଦେବପୁର, ଡିଷ୍ଟ୍ରିକ୍ଟ କୋରାପୁଟ, ବ୍ଲକ୍ ବି କୋରାପୁଟ। ଭାଇନା, ଏଠି ତ କେତେ ସୁନ୍ଦର ଭାବରେ ଆଜି ଆଳୁ ଚାଷ କରୁଛ, ମୁଁ ଦେଖିକି ଆସିଲି ସେଥିପାଇଁ। ହଁ, ହେଲେ ଏ ଯେଉଁ ବର୍ଷା ଦିନ ସମୟରେ ତୁମେ ଏ ଆଳୁ ଚାଷ କରୁଛ, ଏ ଚାଷ ବିଷୟରେ ଟିକେ ଆମକୁ ଟିକେ କହିବ କି, କେମିତି ଆଳୁ ଚାଷ କରୁଛ, ଏଥିପାଇଁ କ'ଣ କ'ଣ ସବୁ ଜିନିଷ ଦରକାର ହେଉଛି, ଆଉ କେତେ ଦୂରତା ଲାଗୁଛି, ଏସବୁ ବିଷୟ ଟିକେ ଆମକୁ ଜଣାଇବ କି? ହଁ, କହିବି। ପ୍ରଥମେ ଆମକୁ ଟିକେ କୁହ ଯେ ଆଳୁ ଲଗାଇବା ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର ହେଉଛି। ଆଳୁ ଲଗାଇବା ପାଇଁ ଗୋବର ଖତ, ତାପରେ ପାଉଁଶ କାଟିକିନା ଦେବା ପାଇଁ, ତାପରେ ଜିଆ ଖତ ବି ଦେବାକୁ ପଡ଼ିବ। ଦିଆହେଉଛି। ତାପରେ ଆଳୁ ବିହନ। ହଁ, ଆଳୁ ବିହନ। ଆଚ୍ଛା, ହେଲେ ଏ ଯେଉଁ ବିହନ ତୁମେ ଯେଉଁ ଲଗାଉଛ, ସେ ବିହନ ବିଶୋଧନ କରାହେଉଛି ନା ନାହିଁ? ବିଶୋଧନ କରାହେଉଛି, ସାରରେ କାଟିକିନା ପକାଉଛୁ, କଟା ହେଇକି ବିଶୋଧନ କରାହେଉଛି। ହେଲେ ଦେଖୁଛି ଏ ଯେଉଁ ସବୁ ଗଜା ଥିବା ବିହନ ଲାଗୁଛି, ଗୋଟେ ଆଳୁରେ କେତେଟା ଲେଖା ଗଜା ରହୁଛି? ଗଜା ଚାରିଟା ପାଞ୍ଚଟା ଏମିତି ରହିବ। ଗଜା ଦେଖିକି, ଗଜା ଦେଖିକି, ଗଜା ନଥିବା ଆଳୁ ଲାଗିପାରିବ ନା ନାହିଁ? ଗଜା ନଥିଲାଟା ନାହିଁ, ଯେଉଁଟା ଗଜା ଅଛି ସେଇଟା ଦେଖିକିନା କାଟିକିନା ଲଗାଉଛୁ, ନାଇଁ ଗୋଟାଟା ହେଲେ କମ୍ ଥିଲେ ଗୋଟାଟା ଲଗାଇ ଦେଉଛୁ, ଟିକେ ଗୋଟେ ଦୁଇଟା ଗଜା ଥିଲେ। ତାହେଲେ ମୋଟରେ ଆମକୁ ଆଳୁ ଲଗାଇବାକୁ ହେଲେ ଗୋବର ଖତ ଆଉ ଜିଆ ଖତ ଥିଲେ ଭଲ। ହଁ, ପାଉଁଶ ଆଉ ଆଳୁ ବିହନ। ଆଳୁ ବିହନ ଏତିକି ହେଲେ ଲାଗିପାରିବ। ଆଳୁ ଲଗାଇବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ଗୁଣ୍ଡ ଗୋବର ଖତ କିମ୍ବା ଜିଆ ଖତ, ପାଉଁଶ ଏବଂ ବିଶୋଧନ ହୋଇଥିବା ଗଜା ଆଳୁ ବିହନ ଆବଶ୍ୟକ ହୋଇଥାଏ। ତାହେଲେ କେମିତି ଲଗା ହେଉଛି ଭାଇନା, କେତେ ଫୁଟ ଦୂରତାରେ ଲଗା ହେଉଛି? ଯେଉଁ ହିଡ଼କୁ ହିଡ଼ 2 ଫୁଟ। ଆଳୁ ଲଗାଇବା ପାଇଁ ପ୍ରଥମେ 2 ଫୁଟ ବ୍ୟବଧାନରେ ସାର ମାରିବାକୁ ହୋଇଥାଏ। ସେହି ସାରରେ ଗୁଣ୍ଡ ଗୋବର ଖତ କିମ୍ବା ଜିଆ ଖତ ଏବଂ ପାଉଁଶ ପ୍ରୟୋଗ କରିବାକୁ ହେବ। ଆଳୁ ଲଗାଇଛ, ଏ ଆଳୁ ଗଛରୁ ସେ ଆଳୁ ଗଛ କେତେ ଜାଗା ମଝିରେ ଛାଡ଼ୁଛି? 2 ଫୁଟ ଛାଡ଼ୁଛି ଏ ମଝିରେ, 2 ଫୁଟ ଜାଗା ଛାଡ଼ୁଛି। ତାପରେ ଏଇ ଗଛ ଠୁ ଗଛ କେତେ? ଗଛକୁ ଗଛ ଫୁଟେ ଗୋଟେ ଫୁଟରେ 2 ଫୁଟ। ହଁ, ଗୋଟେ ଫୁଟରେ 2 ଫୁଟ ଏତିକି ରଖାହେଉଛି ରଖାହେଉଛି। ତାପରେ ଏଥିରେ କ'ଣ ସବୁ ଦିଆହେଉଛି? ଗୋବର ଖତ। ତାପରେ କେମିତି ଦିଆହେଉଛି ଗୋବର ଖତ? ଗୋବର ଖତ ଲାଇନ୍ରେ ପକାଇ ଦେଉଛୁ, ଏମିତି ଲାଇନ୍ ଚିହ୍ନ କରି ଆଗ ଚିହ୍ନ କରା ହେଇକରି, ତାପରେ ଭିତରେ ଗୋବର ଖତ ପଡ଼ୁଛି, ତାପରେ ଉପରେ ଆଳୁ ଲଗା ହେଉଛି। ଆଳୁ ଲଗାଇ ସାରିଲା ପରେ, ଆଳୁ ଲଗାଇ ସାରିଲା ପରେ ମାଟି ଗୁଡ଼ାଇ ଦେଉଛୁ। ମାଟି ଗୁଡ଼ାଇ
ସାର ଉପରେ ଗୋଟିଏ ଲେଖାଏଁ ଗଜା ଥିବା ଆଳୁ ବିହନକୁ ଏକ ଫୁଟ ଦୂରତାରେ ଲଗାଇ ମାଟି ଚପାଇ ଦେବା। ଏତେ ଭାଇନା ଆଳୁ ଲାଗିଗଲା, ଆଳୁ କେଉଁ ମାସରେ ଲଗା ହେଉଛି? ଆଳୁ ଶ୍ରାବଣ ମାସରେ ଲଗା ହେବ। ଶ୍ରାବଣ ବର୍ଷା ହେଉଥିବା ସମୟରେ ଲାଗିବ, ବର୍ଷା ହେବା ସମୟରେ ଲାଗିବ। ଯେ କେଉଁ ଭଳିଆ ଜମିରେ ଆଳୁ ସେ ସମୟରେ ଲଗାଇବା ଦରକାର? ଲାଲ ମାଟି ଥିବ, ତାପରେ ଗୋଡ଼ାଣି ଜାଗା ଥିବ, ସେମିତି ଜାଗାରେ ଆଳୁ ଲଗା ହେବ। ଟିକେ ଗଡ଼ାଣିଆ ଥିବ, ହଁ, ପାଣି ଗଡ଼ି କରି ଯିବାର ଅଛି, ପାଣି ଜମା ରହିଲେ ଆଳୁ ଆଳୁ ପୁଚକା ହେଇଯିବ, ପୁଚକା ହେଇଯିବ ସବୁ। ସେଇଭଳିଆ ଜାଗାରେ ଆଳୁ ଆଳୁ ଭଲ ଆଳୁ, ହଁ, ଟିକେ ବାଲିଆ ମାଟିରେ ବି ଭଲ, ବାଲିଆ ମାଟିରେ ବି ହେବ। ଯେ ଟିକେ ଲାଲ ମାଟି ଥିଲେ ଆଗ ଭଲ ହେବ ଆଳୁ। ଇଏ ଆଳୁ ଲଗାଇବା ପୂର୍ବରୁ ଜମିକି ପ୍ରଥମେ କ'ଣ କରିଥିଲ? ଜମିରେ ତସା ହେଇଥିଲା, ତସିଥିଲୁ। କେତେ ତସିଥିଲ? କେତେ ଗୋଟେ ଆମର କହିତେ ଗୋଟେ ପାଞ୍ଚ କାସ କରିଥିଲୁ। ଆହୁରି ପାଞ୍ଚ ଦେଖୁ ଯେ ମାଟି ପୁରା ଗୁଣ୍ଡ ହେଇକି ଅଛି, ବହୁତ ନରମ ଟାଇପ୍ର ରହିଛି। ଯେ ଚାରି ପାଞ୍ଚ କାସ କଲା ପରେ ମାଟି ଗୁଣ୍ଡ ହେଇ ଗୁଣ୍ଡ ହେଇଯାଉଛି, ତାପରେ ପଟା ମାରିଥିଲ? ହଁ, ପଟା ମାରିଥିଲ, ପଟା ମାରିଥିଲ। ଏସବୁ କଲା ପରେ ଘାସ ଫାସ ବାଛିଲା ପରେ ତାପରେ ସାର କରା ହେଇଥିଲା। ସାର କରା, ସାର ଯେଉଁ କରାହେଲା ଦୁଇ ଫୁଟ କରା ହେଇଥିଲା। ଏମିତି ଏ ଯେଉଁ ଶ୍ରାବଣ ମାସରେ କ'ଣ ପାଇଁ ଆଳୁ ଲଗା ହେଉଛି? ଶ୍ରାବଣ ମାସରେ ବର୍ଷା ଟିକେ କମିଲେ ଆଳୁ ଟିକେ ପୁଚକା ହେବ ନାହିଁ, ଭଲ ହେବ, ସେଇଟା ପାଇଁ ବୋଲି ଶ୍ରାବଣ ମାସରେ ଲଗା ହେଉଛି। ଶ୍ରାବଣ ମାସର ବର୍ଷାଟା କମି କମି ଆସିଲା, ହଁ, କମି କମି ଗାଇବା ସମୟରେ ଲଗା ହେବ ଆଳୁଟା। ଲଗା ଯେ ଆଗରେ ଲଗାଇଲେ ବର୍ଷା ଯଦି ରହିଗଲେ ସେ ଆଳୁ ହେବା ବେଳକୁ ସବୁ ପୁଚକା ହେଇଯିବ ବେଶୀ। ତାହେଲେ ମୁଖ୍ୟତଃ ଯେଉଁ ଆଳୁ ଚାଷକୁ ପାଣି ବେଶୀ ଦରକାର ନାହିଁ, ନାହିଁ, ଟିକେ କମ୍ ପାଣିରେ ହେବ। ହଁ, ଯେଉଁ ଆଳୁ ଚାଷ କରିଛ ଏଇଟା କେତେ ଜମିରେ କରାହେଇଛି? ଗୋଟେ ଏକରରେ 6 କ୍ୱିଣ୍ଟାଲ ଲାଗୁଛି। ଗୋଟେ ଏକର, ହଁ, ଗୋଟେ ଏକର ପାଇଁ 6 କ୍ୱିଣ୍ଟାଲ ହେଲେ ଏ ବିହନଟା 6 କ୍ୱିଣ୍ଟାଲ ଲାଗୁଛି। ହଁ, ସେ ବିହନକୁ ଯେଉଁ କାଟୁଛ ତା ଭିତରେ କିଛି ଖରାପ ଯାଉଛି କି? ହଇ, ଗୋଟେ 5-6 କେଜି ଖଣ୍ଡେ ଯିବ ଖରାପଟା, 5-6 କେଜି। ତାହେଲେ ଏ ବିହନ ତମେ କେଉଁଠୁ ପାଉଛ? ହର୍ଟିକଲଚରରୁ ଆଣିଛୁ ନା, ତ ଯଦି ହର୍ଟିକଲଚର ନ ମିଳିଲେ ମାର୍କେଟରୁ ବି କିଣି ଆଣିଛୁ। କେତେ ଟଙ୍କାରେ କିଣିକି ଆଣୁଛ? ସେ ସେଇଟା ସବୁ ବର୍ଷ ରେଟ୍ ସମାନ ଥିବ ନାହିଁ, ଏ ବର୍ଷ ହର୍ଟିକଲଚର ବାଲା ଅଧା ରେଟ୍ରେ ଦେଇଛନ୍ତି, 1000 ଲେଖା କ୍ୱିଣ୍ଟାଲ। କ୍ୱିଣ୍ଟାଲ ମାନେ ଏମିତି ଯେଉଁ ଯିଏ ଚାଷୀ ଯିବ ତାକୁ ଦେଉଛନ୍ତି ନା ନାହିଁ, କ'ଣ କେଉଁ ଭଳିଆ ତାଙ୍କର ଯେଉଁ ବାଛୁଛନ୍ତି ହର୍ଟିକଲଚର? ବାଛି ନାହାନ୍ତି, କିଣିକରି ତ ଆଣିବାକୁ ପଡ଼ୁଛି, ଆହୁରି ପଇସା ଯେ ଗଲା ପିଣି କିଣି ଆଣିବାକୁ ପଡ଼ୁଛି, ଯିଏ ଗଲେ ବି ଦେବେ ଚାଷୀ। ଭାଇନା ତମେ ତ କହିଲ ଯେ ଏଠି 6 କ୍ୱିଣ୍ଟାଲ ବିହନ ଲାଗୁଛି ଗୋଟେ ଏକର ଜମିରେ, ଯେ ଏ 6 କ୍ୱିଣ୍ଟାଲ ବିହନରେ ତମେ କେତେ ଅମଳ ପାଇପାରିବ? 6 କ୍ୱିଣ୍ଟାଲ 40 କ୍ୱିଣ୍ଟାଲ ଖଣ୍ଡେ ପାଇବ। ତାହେଲେ 40 କ୍ୱିଣ୍ଟାଲ ତମେ ଅମଳ ପାଇପାରିବ? ସେ ସମୟରେ ବିକିଲା ବେଳେ କେତେ ଟଙ୍କା କେଜିରେ ତମେ ବିକ୍ରି କରୁଛ ଆଳୁ? ଏଭର ରେଟ୍ରେ 10ରୁ ସିଆଡ଼େ ଆକା ଯାଉଛି, ଏଭର ରେଟ୍ର 10-15ରେ ଯାଉଛି ନୂଆ ଆଳୁ। କିନ୍ତୁ ଆଳୁ ଯେତେବେଳେ ଅମଳ ସମୟରେ ଟିକେ ଦର କମିଯାଉଛି, ହଁ, ଟିକେ କମୁଛି ସବୁ ଆଳୁ ବାହାରିଲେ ସେ ସମୟରେ 10ରୁ 12 ଟଙ୍କା 12 ଟଙ୍କା। ଏମିତି ଯେଉଁ ଭାଇନା ଏଇଭଳିଆ ଚାଷ କରିବା, ତମେ କେତେ ବର୍ଷ ହେଲାଣି କଲଣି? ମୁଁ ଛୋଟବେଳଠୁ ଚାଷ କରୁଛୁ ଆମେ। ଆଳୁ ଚାଷ କେତେ ବର୍ଷ ହେଲାଣି କଲଣି? ଆଳୁ ଚାଷ ବି ହେଇଗଲାଣି 20-25 ବର୍ଷ ଖଣ୍ଡେ ହେଇଗଲାଣି କରିକିନା, 25 ବର୍ଷ। ହଁ, ହେଲେ ଏଇଭଳିଆ ଚାଷ କେଉଁଠି ଶିଖିଲ? ଏମିତି ଲାଇନ୍ ଲାଇନ୍ରେ ଲଗାଇବା, ବିହନକୁ ବିଶୋଧନ କରିବା, ଆଉ ଏ ଗୋବର ଖତ, ଗଛ ଟୁ ଗଛ ଧାଡ଼ିକି ଧାଡ଼ି, ଏସବୁ କଥା ବହୁତ କଥା ଅଛି। ଗଛକୁ ବୋଲେ ଆମେ ସେ ଯେ ଆସିଥିଲେ ଆଗରେ ଆଗରେ ଶିଖାଇଲେ ସେ ଗ୍ରାମ ସେବକ ମନ, ଯେ ଏମିତି ପ୍ରଗତି ବାଲା ଏ ମନ ଆସିକରି ଦେଖାଉଛନ୍ତି, ସେଠି ଆମେ ଶିଖି ଲଗାଇ ଲଗାଇ ଶିଖି କରି ଲଗାଉଛୁ ଆମେ, ଆହୁରି ଏସବୁ କଥା ସବୁ ଶିଖିକି, ହଁ, ଶିଖିକରି କରୁଛୁ ଆହୁରି। ଯାହା ହଉ, ତାହେଲେ ଯାହା ହଉ ଭାଇନା, ଆମକୁ କେତେ ସୁନ୍ଦର ଭାବେ ଆଜି ଆଳୁ ଚାଷ ବିଷୟରେ ଜଣାଇଲେ, କେତେ ଗଛ ଟୁ ଗଛ, କେତେ ଧାଡ଼ିକି ଧାଡ଼ି, ଆଉ କେମିତି କ'ଣ ଦର ପଡ଼ୁଛି, କେଉଁ ମାସରେ ଲାଗୁଛି, ସବୁ କଥା ଆମକୁ ଆଜି ଜଣାଇଲେ। ଆମର ଗାଁରେ ବହୁତ ଚାଷୀମାନେ ଅଛନ୍ତି, ହଁ, ଚାଷୀମାନଙ୍କୁ କିଛି ଆଳୁ ଚାଷ ବିଷୟରେ ସୂଚନା ଦେବ କି? ହଁ, ନମସ୍କାର। ଆଳୁ ଲଗାଇବା ବେଳକୁ ବର୍ଷା ଟିକେ କମି ଆସିବାର ଅଛି, ତାପରେ ଲାଲ ମାଟି କିନା ଟିକେ ଗୋଡ଼ାଣି ଥିବ, ସେ ଜାଗାରେ ଆଳୁ ଚାଷ ହୁଏ। ଯଦି ପାଣି ରହିବ ସମାନ ଜାଗାରେ ବୋଲେ ଆଳୁ ପୁଚକା ହେଇଯିବ ପାଣି ଧରିକିନା। ମୁଁ ଏମିତି ଚାଷ କରୁଛି ସେମିତି ଜାଗାରେ, ତମେ ବି ମୋର ପରି କଲେ ଭଲ ହେବ। ପଦା ଜମିରେ ଆଳୁ ଲଗାଇବା ପାଇଁ ମୁଖ୍ୟ ତଥ୍ୟ, ପ୍ରଥମେ 2 ଫୁଟ ଦୂରତାରେ ସାର ଟାଣିବା, ସାର ଭିତରେ ଗୁଣ୍ଡ ଗୋବର ଖତ କିମ୍ବା ଜିଆ ଖତ ଏବଂ ପାଉଁଶ ପକାଇବା,
ସାର ଉପରେ ଏକ ଫୁଟ ଦୂରତାରେ ଗୋଟିଏ ଲେଖାଏଁ ବିଶୋଧନ ହୋଇଥିବା ଗଜାଥିବା ଆଳୁ ବିହନକୁ ଲଗାଇ ମାଟି ଚପାଇ ଦେବା। ଏହିଭଳି ପ୍ରଣାଳୀରେ ପଦା ଜମିରେ ଆଳୁ ଚାଷ କରିଲେ ଭଲ ଅମଳ ମିଳିପାରିବ। ପ୍ରହଲାଦ ଭାଇନା, ଆମକୁ କେତେ ସୁନ୍ଦର ଭାବରେ ଆଜି ଆଳୁ ଚାଷ କେମିତି କରାହେଉଛି, ଆଉ ଏ ଚାଷରେ କେତେ ଟଙ୍କା ଲାଭ ହେଉଛି, ଆଉ କେତେ କ୍ୱିଣ୍ଟାଲ ଅମଳ ମିଳିପାରୁଛି, ଏସବୁ କଥା କହିଲେ। ଆମର ଗାଁର ଚାଷୀ ଭାଇ ଭଉଣୀମାନଙ୍କୁ ମଧ୍ୟ ସୂଚନା ଦେଲେ, ଆଉ ଏଥିପାଇଁ ଭାଇନା ବହୁତ ବହୁତ ଧନ୍ୟବାଦ। ନମସ୍କାର। ନମସ୍କାର। ଆଶା ନ ନିମ ବେଡ଼ା ଏ।